ନମସ୍କାର ସାମ୍ପ୍ରତିକ ଅସ୍ଥିର ଇସ୍କାତ ବଜାର ସ୍ଥିତିର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି ଏକ ବ୍ୟୟ ସଚେତନତା କାର୍ଯ୍ୟକ୍ରମରେ କାରଖାନାର ବରିଷ୍ଣ ଅଧିକାରୀମାନଙ୍କୁ ଆର୍ଏସ୍ପୁର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ ଉଦ୍ବୋଧନ ସେଲ୍ ରାଉରକେଲା ଇସ୍ପାତ କାରଖାନାର କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ଶତପଥୀଙ୍କ ଦ୍ୱାରା ଆର୍ଏସ୍ପି କର୍ମଚାରୀଙ୍କ ପାଇଁ ଇ ନାମାଙ୍କନ ସୁବିଧା ଶିବିର ଶୁଭାରମ୍ଭ ଏବଂ ଅମୃତ ମହୋତ୍ସବ ଶୃଙ୍ଖଳାରେ ଆମର ଆଜିର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହେମନ୍ତ ଦାସ ସାମ୍ପ୍ରତିକ ଅସ୍ଥିର ଇସ୍ପାତ ବଜାର ସ୍ଥିତିର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି କାରଖାନାର ବରିଷ୍ଠ ଅଧିକାରୀମାନଙ୍କୁ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକଙ୍କ ଉଦ୍ବୋଧନ ବର୍ତ୍ତମାନର ଆର୍ଥିକ ଦୃଶ୍ୟପଟ ଜନିତ ଅସ୍ଥିର ଇସ୍କାତ ବଜାରର ସ୍ଥିତି ସମ୍ଭନ୍ଧୀୟ ଏକ ଅନ୍ଲାଇନ୍ ସଚେତନତା ଅଧିବେଶନରେ ଯୋଗ ଦେଇଥିବା କାରଖାନାର ବରିଷ୍ଠ ଅଧିକାରୀମାନଙ୍କୁ ରାଉରକେଲା ଇସ୍କାତ କାରଖାନାର ଭାରପ୍ରାପ୍ତ ନିର୍ଦ୍ଦେଶକ ସାମ୍ପ୍ରତିକ ଅସ୍ଥିର ଇସ୍କାତ ବଜାର ସ୍ଥିତିର ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ ବୋଲି କହିଛନ୍ତି उक्त अधिवेशन मैन्स विभाग र कार्यनवाह निर्देशक श्रीजुक्त एके कुंडु उपस्थित कड उप विभागीय मुख्यले आर्थिक ए इस्प दृश्यपट उप आलकपत सहित कोइला दर वृद्धि विश्वस्तरीय इस्पात मूल्य ह्रास निमते डिआईसी निज उद्वेग प्रकाश गरि ରଣନୀତିର ଏକ ଅଂଶସ୍ୱରୂପ ଉତ୍ପାଦନର ପରିମାଣରେ ବୃଦ୍ଧି ଉତ୍ପାଦ ମିଶ୍ରଣ ବୃଦ୍ଧି ମୂଲ୍ୟଯୁକ୍ତ ସାମଗ୍ରୀର ଉତ୍ପାଦନକୁ ସର୍ବାଧିକ କରିବା ଶୂନ୍ୟ ବ୍ରେକ୍ଡାଉନ୍କୁ ସୁନିଶ୍ଚିତ କରିବା ଏବଂ ନିରାପତ୍ତା ସମ୍ବନ୍ଧୀୟ ଘଟଣା ଗୁଡ଼ିକର ଶୂନ୍ୟ ସହନଶୀଳତା ଓ ବିଶ୍ୱସ୍ତରୀୟ ଚାହିଦା ଏବଂ ମୂଲ୍ୟକୁ ଧ୍ୟାନରେ ରଖି ହର୍ଷ୍ଟ୍ରିପ୍ ମେଲ୍ ଦୁଇରେ ଶୀଘ୍ର ସ୍ଥିରତାର ଆବଶ୍ୟକତା ନିମନ୍ତେ ଶ୍ରୀ ଭୌମିକ ଗୁରୁତ୍ୱାରୋପ କରିଛନ୍ତି ଅବଧି ମୁଁ ବିଶ୍ୱାସ କରେ ଯେ ଏହା ଏକ ଅସ୍ଥାୟୀ ପର୍ଯ୍ୟାୟ ଏବଂ ଆମର ଦକ୍ଷତାକୁ ଆହୁରି ବଢ଼ାଇବା ସହିତ ଏହି ସମୟକୁ ସଫଳତାର ସହ ଯାତ୍ରା କରିବା ଆବଶ୍ୟକ ବୋଲି ଶ୍ରୀ ଭୌମିକ କହିଛନ୍ତି ଉକ୍ତ କାର୍ଯ୍ୟକ୍ରମରେ ଅର୍ଥ ବିଭାଗର ଡେପୁଟି ମ୍ୟାନେଜର ଶ୍ରୀ ହରିଶ ଅଗ୍ରୱାଲଙ୍କ ପକ୍ଷରୁ ସାମ୍ପ୍ରତିକ ଆର୍ଥିକ ଦୃଶ୍ୟପଟ ଉପରେ ଏକ ଉପସ୍ଥାପନା କରାଯାଇଥିଲା ଯାହାକି ବଜାରରେ ଏନ୍ଏସ୍ଆର୍ ଧାରା ଉତ୍ପାଦନଜନିତ ଯୋଗଦାନ ବ୍ୟୟ ବୃଦ୍ଧି ପାରସ୍ପରିକ ପ୍ରତିଯୋଗୀ ବୈଷୟିକ ଆର୍ଥିକ ପରିମାପକ ଏନ୍ଏସ୍ଆର୍ ହ୍ରାସ ଏବଂ ଉତ୍ପାଦ ମିଶ୍ରଣରେ ଅନୁଭୂତ ସମସ୍ୟା କ୍ଷମତା ବୃଦ୍ଧି ଏବଂ ସର୍ବାଧିକ ଉତ୍ପାଦନ ଆଦି ପ୍ରସଙ୍ଗ ଅନ୍ତର୍ଭୁକ୍ତ ଥିଲା ଅନୁରୂପ ଭାବେ ଅର୍ଥ ବିଭାଗର ସିଜିଏମ୍ ଇନ୍ଚାର୍ଜ ଶ୍ରୀ ଏକେ ବେହୁରୀଆ ମଧ୍ୟ କ୍ରିଟିକାଲ୍ ଇନ୍ପୋଟ୍ ଉପରେ ତତ୍ତ୍ୱ ପ୍ରଦାନ କରିଥିଲେ ପ୍ରାରମ୍ଭରେ ଅର୍ଥ ବିଭାଗର ସିଜିଏମ୍ ଶ୍ରୀ ଏସ୍କେ ନାୟକ ଏହି ସମାବେଶକୁ ସ୍ୱାଗତ କରିଥିଲେ ଏବଂ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ବିଷୟରେ ସୂଚନା ଦେଇଥିଲେ सेल राउकला इस्पात कारखान र कार्य प्रशासन विभाग र निर्वाही निर्देशक श्री पीके शतपथी द्वारा आरएसपी कर्मचारीको आरएसपि ए नामांकन सुविधा शिविर शुभारम्भ आरएसपी कर्मचारी माने वर्तमान ईपीएफओ बर्तमान इपिएफओ पोर्टाल निर्भरशील इ नामापारे आरएसपी कर्मचारीको ईपीएफओ पोर्टल रे एक ए नामांकन सुविधा शिविरको राउकला राउरेला इस्पत् କାର୍ମିକ ଓ ପ୍ରଶାସନ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ପିକେ ଶତପଥୀ ମେ ଚାରି ତାରିଖରେ ଟାଉନ୍ ଇଞ୍ଜିନିୟରିଂ ସମ୍ମିଳନୀ କକ୍ଷରେ ଆୟୋଜିତ ସି ଆଣ୍ଡ ଆଇଟି ବିଭାଗର ସିଜିଏମ୍ ଶ୍ରୀ କେକେ ସେନଗୁପ୍ତ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ବିକେ କୁଲୁ କାର୍ମିକ ୱାର୍କସ୍ ବିଭାଗର ଜିଏମ୍ ଶ୍ରୀ ଧୀରେନ୍ଦ୍ର ମିଶ୍ର କାର୍ମିକ ବିଭାଗର ଡିଜିଏମ୍ ଶ୍ରୀ ଏସ୍ ବଡ଼ପଣ୍ଡା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ନୂତନ ରୂପେ ଆରମ୍ଭ ହୋଇଥିବା ଉକ୍ତ ଇ ନାମାଙ୍କନ ସୁବିଧା ଶିବିରକୁ ନେଇ ଶ୍ରୀ ଶତପଥୀ ଖୁସି ବ୍ୟକ୍ତ କରିଥିଲେ ଏବଂ ଏହି ପ୍ରକଳ୍ପ ସହିତ ସଂଶ୍ଳିଷ୍ଟ ଦଳର ପ୍ରୟାସର ଉଚ୍ଚ ପ୍ରଶଂସା କରିଥିଲେ ଉଲ୍ଲେଖଯୋଗ୍ୟ ଯେ କାର୍ମିକ ବିଭାଗର ଚିଏମ୍ ଇନ୍ଚାର୍ଜ ଶ୍ରୀ ବିକେ କୁଲୁଙ୍କ ନେତୃତ୍ୱ ଓ ସି ଆଣ୍ଡ ଆଇଟି ଓ ଅର୍ଥ ବିଭାଗ ସହାୟତାରେ କାର୍ମିକ ବିଭାଗ ଦ୍ୱାରା ସୁବିଧା ଏହି ଶିବିରର ଆୟୋଜନ ହୋଇଥିଲା ଏହି ଶିବିରରେ ପ୍ରତିଦିନ ପ୍ରାୟ ଦୁଇଶହ କର୍ମଚାରୀଙ୍କ ଇ ନାମାଙ୍କନ ଇ ପି ଏଫ୍ଓ ନିର୍ଦ୍ଦେଶାବଳୀ ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିବାକୁ ଲକ୍ଷ୍ୟ ରଖାଯାଇଛି ଏହି ଶିବିର ସର୍ବନିମ୍ନ ତିନି ମାସ ପାଇଁ ସମସ୍ତ ଅଫିସ୍ ଦିନରେ ସକାଳ ଛଅଟାରୁ ଦଶଟା ଘଣ୍ଟିକା ପର୍ଯ୍ୟନ୍ତ ଏବଂ ଅପରାହ୍ନ ଛଅରୁ ନଅ ଘଣ୍ଟିକା ପର୍ଯ୍ୟନ୍ତ କାର୍ଯ୍ୟ କରିବ ଅନୁରୂପ ଭାବେ ଓଡ଼ିଶା ଗ୍ରୁପ ଅଫ୍ ମାଇଣ୍ଡସ୍ ପାଇଁ ମଧ୍ୟ ସମାନ ପ୍ରକାରର କ୍ୟାମ୍ପ ଆୟୋଜନ କରିବାକୁ ଲକ୍ଷ୍ୟ ରଖାଯାଇଛି ଉଲ୍ଲେଖଯୋଗ୍ୟ ଯେ ଇଏସ୍ପିଏ ପୋର୍ଟାଲ୍ରେ ଇ ନାମାଙ୍କନ ପତ୍ର ସମ୍ପୂର୍ଣ୍ଣ କରିବାରେ ଅସମର୍ଥ ଥିବା କର୍ମଚାରୀମାନଙ୍କ ପାଇଁ ଏଭଳି ସୁବିଧାଜନକ କେନ୍ଦ୍ର ଆରମ୍ଭ କରିବା ପାଇଁ ଆର୍ଏସ୍ପି ହେଉଛି ପ୍ରଥମ ୟୁନିଟ୍ ସ୍ୱାଧୀନତାର ଅମୃତ ମହୋତ୍ସବ ସିରିଜ୍ରେ ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ହେମନ୍ତ ଦାସ ସ୍ୱାଧୀନତାର ଅମୃତ ମହୋତ୍ସବର ଅଂଶସ୍ୱରୂପ ସେର ରାଉରକେଲା ଇସ୍ଫାତ କାରଖାନା ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କ କିଛି ଜଣା ଅଜଣା ପ୍ରସଙ୍ଗ ଉପସ୍ଥାପିତ କରୁଅଛି ଏହି ପରିପ୍ରେକ୍ଷୀରେ ଆଜିର ବ୍ୟକ୍ତିତ୍ୱ ହେଉଛନ୍ତି ଶ୍ରୀଯୁକ୍ତ ହେମନ୍ତ ଦାସ ଶ୍ରୀ ହେମନ୍ତ ଦାସ ଜଣେ ପ୍ରଖ୍ୟାତ ଅଭିନେତା ଭାବେ ଓଡ଼ିଶାରେ ଘରେ ଘରେ ସୁପରିଚିତ ସେ ଉଣେଇଶହ ତେସ୍ତରି ମସିହା ସେପ୍ଟେମ୍ବର ଅଠର ତାରିଖରେ ଜନ୍ମଗ୍ରହଣ କରିଥିଲେ ଏକାଧାରରେ ସେ ଥିଲେ ଜଣେ ଅଭିନେତା ନାଟ୍ୟକାର ନିର୍ଦ୍ଦେଶକ ଏବଂ ଲେଖକ ତିନି ଦଶନ୍ଧିରୁ ଅଧିକ ସମୟ ଧରି ପରଦାରେ ଅଭିନେତା ଅନନ୍ୟ ନାଟ୍ୟକାର ଏବଂ ହୃଦୟସ୍ପର୍ଶୀ ଅଭିନୟ ପ୍ରଦର୍ଶନ କରିଥିବା ଶ୍ରୀ ଦାସଙ୍କୁ ସ୍ୱଚ୍ଚରେ ବର୍ଣ୍ଣନା କରିବା ପର୍ଯ୍ୟାପ୍ତ ନୁହେଁ ହାସ୍ୟ ଅଭିନୟ ଦୟା ଓ ବୁଝାମଣା ଭଳି ବିବିଧ ସୃଜନଶୀଳତାର ସେ ଥିଲେ ଜଣେ ମହାନ ପ୍ରତିଭା ଯାହା ତାଙ୍କ ସମ୍ପୂର୍ଣ୍ଣ କଳାକାରର ବିଶେଷତା ଅଟେ ଉଣେଇଶହ ଚଉବନ ମସିହାରେ ନେତାୟ ପଲିତଙ୍କ ଭାଇ ଭାଇ ଚଳଚ୍ଚିତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅଭିନୟ ଚଳଚ୍ଚିତ୍ର ଜଗତରେ ଅଗ୍ରଗତିର ବିଶେଷ ସ୍ଥାନ ଅଳଙ୍କୃତ କରିଥିଲା ପଇଁତିରିଶରୁ ଅଧିକ ଲୋକପ୍ରିୟ ଓଡ଼ିଆ ସିନେମାରେ ସେ ଚିତାକର୍ଷକ ଅଭିନୟ ପ୍ରଦର୍ଶନ କରିଥିଲେ ରେଡ଼ିଓ ଏବଂ ଟେଲିଭିଜନ ଧାରାବାହିକରେ ମଧ୍ୟ ତାଙ୍କର ନାଟକୀୟ ଶୈଳୀ ଥିଲା ବେଶ୍ ଉଚ୍ଚକୋଟୀର ତାଙ୍କୁ ପ୍ରଦାନ କରାଯାଇଥିବା ଅନେକ ପୁରସ୍କାର ମଧ୍ୟରୁ ଉଣେଇଶହ ଅଣାନବେରେ ଜୋରି ପୁରସ୍କାର ଉଣେଇଶହ ଏକାନବେ ମସିହାରେ ନିତାଇ ପାଲିତ୍ ପୁରସ୍କାର ଉଣେଇଶହ ତେୟାନବେରେ ଶ୍ରେଷ୍ଠ ଚଳଚ୍ଚିତ୍ର ଅଭିନେତା ପୁରସ୍କାର ଏବଂ ଉଣେଇଶହ ଏକାନବେରେ ଜୟଦେବ ପୁରସ୍କାର ହେଉଛି ଅନ୍ୟତମ ଅମର ଅଭିନୟ କରି ଟ୍ରାଜେଡି କିଙ୍ଗ୍ ଭାବେ ସୁପରିଚିତ ଶ୍ରୀ ଦାସ ଦୁଇହଜାର ଦଶ ମସିହା ଅପ୍ରିଲ ସତେଇଶ ତାରିଖରେ ନିଜର ପାର୍ଥିବ ଶରୀର ତ୍ୟାଗ କରିଥିଲେ ଏଥିସହିତ ଶେଷ କରୁଛୁ ଆଜିର ଓଡ଼ିଆ ସମ୍ବାଦ ନମସ୍କାର